ବିବାଦୀୟ ବୟାନ ପରେ ଥମୁନି ଶଶି ଥରୁର୍ଙ୍କ ଅଡୁଆ। ଲାହୋରରେ ନିଜ ଦେଶକୁ ଲଜ୍ଜିତ କରିବାକୁ ବି ପଛାଇଲେ ନାହିଁ କଂଗ୍ରେସ ନେତା। ତବଲିଗି ଜମାତ ଓ ସଂଖ୍ୟାଲଘୁ ଭେଦଭାବର ମଞ୍ଜି ବୁଣି ବିବାଦରେ କଂଗ୍ରେସ ନେତା ଶଶି ଥରୁର। ବିଜେପିର ଜବାବ, ଭାରତକୁ ପରିହାସ ପାଇଁ ଏହା କଂଗ୍ରେସର ହୀନ ପ୍ରୟାସ। ଏକ ପାକିସ୍ତାନୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଏବେ ବିବାଦରେ କଂଗ୍ରେସ ନେତା ଶଶି ଥରୁର। ଭିଡିଓ କନଫରେନ୍ସିଂ ଜରିଆରେ ଲାହୋରରେ ଆୟୋଜିତ ଥିଙ୍କ ଟ୍ୟାଙ୍କ ଭିସିରେ ସାମିଲ ହୋଇ ଥରୁର ଦେଇଛନ୍ତି ବିବାଦୀୟ ବୟାନ। ଭାରତରେ ମୁସଲମାନଙ୍କ ପ୍ରତି ଭେଦଭାବକୁ ନ୍ୟାୟ ଦେବା ପାଇଁ ତବଲିଗି ଜମାତ ଘଟଣାକୁ ଉତ୍ଥାପନ କରିଥିଲେ ଶଶି। ଏଥିସହିତ ସରକାରଙ୍କ କୋଭିଡ ପରିଚାଳନା ଏବଂ ଦେଶରେ ସଂଖ୍ୟାଲଘୁଙ୍କ ପ୍ରସଙ୍ଗରେ ଦେଇଥିଲେ ବିବାଦୀୟ ବୟାନ, ଯାହାକୁ ନେଇ ଏବେ କଂଗ୍ରେସ ନେତାଙ୍କୁ ଟାର୍ଗେଟ କରିଛି ବିଜେପି। Actually, it's paradoxical that the government in India is not doing well, and people realize they're not doing well in terms of managing COVID. But the polls suggest that it's not hurt them politically as it should. Curiously, the polls show Mr. Modi still riding very high. So I would agree with you. There is a contrast between the way in which the COVID numbers have worked out in these two countries, yours and mine. But the fate of the leadership has not gone in the same contrasting way. Both seem to be doing rather well in the public eye, which to some of us in the opposition in India is still a bit of a mystery. But I don't want to discuss that outside India. We'll fight our battles at home. ସେପଟେ ଥରୁରଙ୍କ ବୟାନକୁ ନେଇ ବର୍ଷିଛି ବିଜେପି। ପ୍ରେସ୍ କନଫରେନ୍ସିଂ କରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଶଶି ଥରୁର ଭାରତକୁ ପରିହାସ କରିଛନ୍ତି, ଭାରତକୁ ବହୁତ ଖରାପ ଦୃଷ୍ଟିକୋଣରେ ଦେଖାଇବାକୁ ଏହା ହୀନ ପ୍ରୟାସ। ଚିରଶତ୍ରୁ ପାକିସ୍ତାନରେ ନିଜ ଦେଶକୁ କିଭଳି ପରିହାସ କରିପାରିଲେ ଶଶି ଥରୁର ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। पाकिस्तानियों को संबोधित करते हुए और एक ऐसा प्लेटफॉर्म जिसको पूरा विश्व देख रही हो, ऑब्जर्व कर रही हो, उस पर भारत के खिलाफ इस प्रकार कह सकते हैं। शशि थरूर जी के, वैसे तो मैं वर्बैटिम लेके आया हूं, उन्होंने क्या क्या कहा है मीडिया ने भी सुनाया है, मगर जो भी शशि थरूर जी ने कहा है, उन्होंने भारत का ना केवल मजाक बनाया है, भारत को एक बहुत ही खराब परिदृश्य में और बहुत ही इन डिम लाइट डिमीन्ड इंडिया, एक तरह से भारत को एक बहुत खराब दृश्य से दिखाने की कोशिश शशि थरूर जी ने की है। ଏଥିସହିତ ସମ୍ବିତ କହିଛନ୍ତି ଯେ କରୋନା ମହାମାରୀ ସମୟରେ ମୋଦି ସରକାର 150 ଦେଶକୁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବିତରଣ କରିଥିଲା। ଏସବୁ ସତ୍ତ୍ୱେ ପାକ୍ର ଲାହୋରରେ ଭାରତ ବିରୋଧୀ ସ୍ୱର କିଭଳି ଦେଇପାରିଲେ କଂଗ୍ରେସ ନେତା, ଏହା ହିଁ ଦର୍ଶାଉଛି କଂଗ୍ରେସ ଦଳ ଏବଂ ରାହୁଲ ଗାନ୍ଧୀଙ୍କ ବନ୍ଧୁ ଶଶି ଥରୁରଙ୍କର କେଉଁ ପ୍ରକାରର ମାନସିକତା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।